କେନ୍ଦ୍ର ସରକାର ମହାମାରୀ କରୋନା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ମେ 3 ପର୍ଯ୍ୟନ୍ତ ବୃଦ୍ଧି କରିଥିବା ବେଳେ ସୀମା କଟକଣା ଜୋରଦାର ଝରିଛି। ଆଜି ପୂର୍ବାହ୍ନରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଭାବରେ ଜିଲ୍ଲାକୁ ଲାଗିଥିବା ଅନ୍ତରାଜ୍ୟ ପ୍ରବେଶ ପଥ ସହିତ ସୀମାନ୍ତବର୍ତ୍ତୀ ଅଞ୍ଚଳ ଶୁଳିଆପଦା ମରଡ଼ା ବୁଲି ସ୍ଥିତି ପରୀକ୍ଷା କରିଥିଲେ। ଶୁଳିଆପଦାର ଚକଶୁଳିଆପଦା ଗେଟ୍, ଚୁହାଟ, ଅଁଳାକୁଡ଼ା, ବାଗଡ଼ା ଆଦି ଅଞ୍ଚଳ ବୁଲି ଦେଖିଥିଲେ। ନିଜର ଗସ୍ତ ଅବସରରେ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ରାସ୍ତାର ସୀମାକୁ ଦେଖିବା ସହ ଲକଡାଉନ୍ ଉଠିବା ପର୍ଯ୍ୟନ୍ତ କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ଘରକୁ ନ ଯାଇପାରି ଅଟକି ରହିଥିବା ଅସହାୟ ଶ୍ରମିକମାନଙ୍କ ପାଇଁ ଥିବା ଖାଦ୍ୟ ପରିବେଷଣ କେନ୍ଦ୍ରଗୁଡ଼ିକୁ ବୁଲି ଦେଖିବା ସହ ସ୍ଥିତି ଅନୁଧ୍ୟାନ କରିଥିଲେ। ବ୍ଲକ ମୁଖ୍ୟାଳୟ ଦେଇ ଜିଲ୍ଲାପାଳଙ୍କ ଗାଡ଼ି ଅତିକ୍ରମ କରିଥିବା ବେଳେ କୌଣସିଠାରେ ଅଟକି ନଥିଲେ। ଶୁଳିଆପଦା ବ୍ଲକରେ ସହାୟତା ବଣ୍ଟନକୁ ନେଇ ଅସନ୍ତୋଷ ଚରମ ସୀମାରେ ପହଞ୍ଚିଥିବା ବେଳେ ଜିଲ୍ଲାପାଳଙ୍କ ଗସ୍ତ ଉପରେ ସମସ୍ତଙ୍କର ନଜର ରହିଥିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।